ଆଜ୍ଞା ଏବେ ଯିବା ଟିକେ ପୁରୀ। ଇଏ ହଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ କୁଳସାହି ପ୍ରାଥମିକ ବିଦ୍ୟାଳୟ। ଏଇ ବିଦ୍ୟାଳୟଟି ଆଗ ଦେଖିଦିଅନ୍ତୁ। ଆଜ୍ଞା ଏ ବିଦ୍ୟାଳୟଟି ଆରମ୍ଭ ଯେବେଠୁ ହେଇଥିଲା ସେବେ ଫନି ହେଇନଥିଲା ଆଜ୍ଞା, କିନ୍ତୁ ଏଇଠି କିଛି ଲୋକ ମାନେ ଆମରି ଏଇ ପ୍ରଶାସନର କିଛି ଲୋକ କ'ଣ କରିଛନ୍ତି, କ୍ଲବ ଘରକୁ ଦେଖେଇକି ସ୍କୁଲ ଘର ଭାଙ୍ଗି ଯାଇଛି ବୋଲି କହିକି ତାହିଁରେ 2 ଲକ୍ଷ ଟଙ୍କା ଉଠେଇକି ଚଳୁ କରିଦେଇଛନ୍ତି। ଦେଖନ୍ତୁ ଏ କ୍ଲବ ଘର, ଆଜ୍ଞା ମୁଁ ଗୋଟେ କଥା କହିବି, ଚେୟାରମ୍ୟାନ ବିଡିଓ ଜେଇ ମାନେ ନିଜକୁ ଅତି ଚାଲାକ ଭାବୁଛନ୍ତି ନା କ'ଣ, ଲୋକମାନେ କିଛି ଜାଣିପାରିବେନି। ଆଉ ମୁଁ ବି ଲୋକମାନଙ୍କ କଥା ଶୁଣେଇବା ଆଗରୁ ମୁଁ ବି ଗୋଟେ କଥା କହୁଛି, ଯେତେବେଳେ ଯେଉଁ ଜାଗାର ଗୋଟେ କିଛି କାମ ଆକା ହୁଏ ତାର ଗୋଟେ ବିଲ୍ କରାହୁଏ, ଆଉ ସେ ବିଲ୍ ହେବା ପୂର୍ବରୁ କି ଫଣ୍ଡ ଆସିବା ପୂର୍ବରୁ ଗ୍ରାମବାସୀମାନେ ସେଥିରେ ସାଇନ୍ କରିବା ଜରୁରୀ। ହେଲେ ଗାଁ ଲୋକମାନେ କେମିତି ସାଇନ୍ କରିଦେଲେ କାମ ଯଦି ହେଇନଥିଲା? ହଉ ଭାଇ ଭୁଲ ତ ହେଇଯାଇଛି, ହେଲେ ସେ ଗାଁର ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। ଆମ ଗାଁରେ ଏଇ ଯେଉଁ ସ୍କୁଲ ଘର ନେଇକିରି ଫନି ପାଇଁ 2 ଲକ୍ଷ ଟଙ୍କା ବିଲ୍ କରିକି ନେଇଯାଇଛନ୍ତି। ଏ ସ୍କୁଲ ଘର ଫନି ପେୟରେ ପରେ ଆରମ୍ଭ ହେଲା, ଫନି ପରେ ବି ବର୍ଷକ ପରେ ଶେଷ ହେଲା, କିନ୍ତୁ ଫନିର ପଇସାଟା କେମିତି ସ୍କୁଲ ଘରେ ଲାଗିଲା, ଏ ସ୍କୁଲ ଘରଟା କେମିତି ଲାଗିଲା ସେ କଥା ଆମେ ଗ୍ରାମବାସୀମାନେ ବି ବୁଝିପାରୁନୁ। ସେ ଗ୍ରାମବାସୀମାନେ ବୁଝିବନି, ଆମର ଆଗରୁ ଯେଉଁ ସ୍କୁଲ ଘର ଚାଲିଥିଲା ଆମ ଗାଁର କୋଠଘର ଆମେ ତାଙ୍କୁ ଦେଇଥିଲୁ ସ୍କୁଲ ଚଲାଇବା ପାଇଁ। ଏ ଦୁର୍ନୀତିରେ ବିଡ଼ୁଓ ଜେଇ ଆଉ କିଛି ରାଜନୈତିକ ଦଳମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି। ଆଲୋ ଆଲୋ ଏତେ କଥା, ଏଇଟା ପଇସା ତ ମିଲି ଭଗତରେ ଖାଉଛନ୍ତି, ଆଉ ଆଉ କ'ଣ କରିବା। ଆପଣଙ୍କର ବି ଭୁଲ ରହିଗଲା ଯେ ଆପଣ ସାଇନ୍ କରିଦେଲେ, ବୁଝିପାରୁଛନ୍ତି ନା। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଏଥିରେ ଜେଇ ଅଛି, ବିଡ଼ୁଓ ଅଛି, ଚେୟାରମ୍ୟାନ୍ ଅଛି, ଇଏ ସବୁ ସାମିଲ ହେଇକିରି ଇଏ ପଇସା ସବୁ ଖାଇନାହାନ୍ତି। ଇଏ କ୍ଲବ ଘରକୁ ଦେଖେଇକି ସେ ସ୍କୁଲ ଘର ପାଇଁ ବିଲ୍ଟା ଉଠେଇକିରି ସେ ପଇସା ସେ ନେଇ ଖାଇନାହାନ୍ତି। ଏବେ ଲୋକଙ୍କର ସବୁ ଦସ୍ତଖତ ନେଇକି ଚେକ୍ ନେଇକି ବିଲ୍ ଉଠେଇଦେଲେ, ଦସ୍ତଖତ ନେଇଗଲା ପରେ ବ୍ୟାଙ୍କରେ ଦେଖେଇ ଚେକ୍ ଉଠେଇଦେଲେ, ଆଉ ବ୍ଲକ ଦେଖେଇକିରି ଆଉ ଆମେ ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଉପାୟ କିଛି ନାହିଁ, ଆଉ କ'ଣ କରିବୁ। ପାଠପଢ ପିଲା ପଢ଼ିପାରନ୍ତି, ବୁଲୁଛନ୍ତି ବାଳଙ୍ଗ ହେଇକିରି, ଆଉ କ'ଣ କରିବୁ। ସେଥିପାଇଁ ପୁଣି ଆମ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ ଆଉ। ଠିକ୍ କଥା, ସିଏ ଜବାବ ଦେବାକୁ ଆକା ବାଧ୍ୟ। ଯେତେବେଳେ ସ୍କୁଲ ଘର ସେତେବେଳେ ନଥିଲା ତାହେଲେ କୋଉ ସ୍କୁଲ ଘରକୁ ମରାମତି ତମେ କରୁଥିଲ, ତାକୁ ତ ତମେ ଜବାବ ଦେବାକୁ ବାଧ୍ୟ, ସତ। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ମିଲି ଭଗତରେ ଅସ୍ତରଙ୍ଗ ବ୍ଲକର ବିଡ଼ିଓ ଜେଇଙ୍କ ମଧୁଚନ୍ଦ୍ରିକାରେ ଏ ଟଙ୍କା ସବୁ ଲୁଟ୍ କରି ଖିଆ ହେଇଛି। ଏ ସ୍କୁଲ ଆରମ୍ଭ ହେଉଛି 25/1/2019 ଆରମ୍ଭ ହେଇଥିଲେ, ଶେଷ ହେଇଛି 2020 ନୂଆ ସ୍କୁଲ। ତାହେଲେ କିଭଳି ଭାବରେ କୋଉ ସ୍କୁଲକୁ ଦେଖେଇକିରି ଆକୁ ଆପ୍ରୁଭ୍ କରାଗଲା 2 ଲକ୍ଷ ଟଙ୍କା, ଏହାର ଉତ୍ତର ବିଡ଼ିଓ ଦେବେ କି ଏବଂ ଚେୟାରମ୍ୟାନ୍ ଦେବେ କି? ଚେୟାରମ୍ୟାନ୍ଙ୍କ ପ୍ରେସରରେ ଅଫିସରମାନେ ଦୁର୍ନୀତିରେ ପଡ଼ିକିରି ହରିଲୁଟ୍ କରୁଛନ୍ତି, ଏବଂ ଟଙ୍କା ଗୁଡ଼ାକୁ ଜେଇ ଏବଂ ଆଷ୍ଟାନ୍ ଇଞ୍ଜିନିୟର ଆକୁ ସବୁ ଆଙ୍କ ମିଲି ଭଗତରେ ବିଡ଼ିଓ ମିଶି ସବୁ ଖାଇଛନ୍ତି। କୁଳସାହି ଗ୍ରାମବାସୀମାନେ ଆମେ ନିଷ୍ପତ୍ତି ଦେଇଛୁ, ଯଦି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତାଙ୍କ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆମେ ଲୋକାୟୁକ୍ତ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବୁ ବୋଲି ଚେତାବନୀ ଦେଉଛୁ। ଭାଇନା ଆପଣ ରାଜରାସ୍ତାକୁ ଓହ୍ଲେଇବେ ସେଇଟା ଠିକ୍ ଅଛି, କିନ୍ତୁ ଏ କଥା ଆପଣ ହବାକୁ କାହିଁକି ଦଉଥିଲେ? ଦେଇ ସାରିଲେଣି ଯଦି, ଏବେ ଆଗକୁ କ'ଣ ହବ ମତେ ବଡ଼ ମାନେ ଟେନସନ୍ ଲାଗୁଛି ସତେବା। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆମର ଏଇଟା କ୍ଲବ ଘର ନୁହଁ କି କୋଠଘରଟାରେ, କୋଠଘରେ ପଡ଼ୁଥିଲେ ଇଏ ଘର ସବୁ ଭାଙ୍ଗି ଭୁଙ୍ଗି ଗଲାଇ, ଇଏ ଘରକୁ ଦେଖେଇକି 2 ଲକ୍ଷ ଟଙ୍କା ହରି ନୁଟ୍ କରିଥାନ୍ତି। ଜିଆଇ ବିଡ଼ୁଅ ଇଏ ସବୁ ଆଉ କୁଜି ନେତା ମିଶିକିରି ଆକୁ ହରି ନୁଟ୍ କରିଥାନ୍ତି। ଆଜ୍ଞା ସମସ୍ତଙ୍କ କଥା ଶୁଣି ସାରିଲା ପରେ ମୁଁ ଗୋଟିଏ କଥା ଏକା ଭାବୁଛି, ଫାଷ୍ଟ ଭୁଲ ତ ମୁଁ ବାରମ୍ବାର କହିଚାଲିଛି, ଯଦି ଆପଣମାନେ ଜାଣିଛନ୍ତି କି ଆପଣଙ୍କର ସ୍କୁଲ ନାହିଁ, କ୍ଲବ ଘରକୁ ଦେଖେଇକି ସେମାନେ ସାଇନ୍ କରିକି ପଇସା ଉଠେଇଦେଲେ, ଆପଣ ଫାଷ୍ଟ ସାଇନ୍ କରୁଥିଲେ କାହିଁକି? ଆଉ ଯେଉଁ ବିଡ଼ିଓ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଜେଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର। ସ୍କୁଲ ଘର ନାହିଁ, ଆପଣ କେଉଁ ସ୍କୁଲ ଘରକୁ ଦେଖେଇକି ମରାମତି କରିବାକୁ ଟଙ୍କା ଆଣିଥିଲେ? ଆଉ ଯଦି ବି ଆଣିଲେ ସେ ଟଙ୍କା ଗଲା କୁଆଡ଼େ?
ଏବେ ଯୋଉ ସ୍କୁଲ ଘର ହେଇଛି ସେଠି କୋଉଠି ସେ ଟଙ୍କା ନଗେଇଛନ୍ତି ଆପଣ ଦେଖେଇ ପାରିବେ କି? ଏବେ ନୋକେ ମାନେ କହିଲେଣି ରାଜରାସ୍ତାକୁ ଓହ୍ଲେଇବେ, ତାପରେ କିଣ ହବ ଆପଣ ଜାଣିଛନ୍ତି। ଭାଇ ଗାଁ ଲୋକ ବହୁତ ସାଧାରଣ ଲୋକ, ସେମାନେ କୋଉ ପଲିଟିକ୍ସରେ ପସନ୍ଦନି ଆଜ୍ଞା। ଯଦି ତାଙ୍କ ପିଲାଙ୍କ ଭବିଷ୍ୟତକୁ ନେଇ ଆପଣ ଖେଳିବେ, ହେଇ ସେ ଭାଇନା କହିଲେ କି ଏବେ ସ୍କୁଲ ଘର ନାହିଁ, ତାହିଁରେ ସେମାନେ ତାଙ୍କ ପିଲାମାନେ ନ ପାଠ ପଢ଼ିକି ଗାଁ ଦାଣ୍ଡ ବୁଲୁଛନ୍ତି। ଏକରେ ତ କୋଭିଡ଼ ହେଇଛି, ତାହିଁରେ ଅନଲାଇନ୍ ପିଲାଙ୍କୁ ପାଠ ପଢ଼ିବାକୁ ପଡ଼ୁଛି। ସେଥିରେ ଯଦି ଆପଣ ଏତିକି କେଲେଙ୍କାରୀ କରୁଛନ୍ତି, ସେମାନେ ଯଦି ରାଜରାସ୍ତାକୁ ଓହ୍ଲେଇବେ, ତାପର ପରିସ୍ଥିତି ଆପଣ ହିଁ ସମ୍ଭାଳିବେ। ଆଉ ସବୁଠୁ ବଡ଼ ପ୍ରଶଂସାର ଯୋଗ୍ୟ ହେଉଛନ୍ତି RTI, ଯିଏ ସିଏ ତଥ୍ୟ ଦବାରୁ ଆକା ସମସ୍ତଙ୍କ ଆଖି ଆଗକୁ ଆସିଲା ଯେ ଏମାନେ ମିଶିକି ସ୍କୁଲ ଘରର ପଇସାକୁ ଖାଇଦେଇଛନ୍ତି। ଆମ ପୁରା ସତକଥା ଟିମ୍ ତରଫରୁ ଆପଣଙ୍କୁ ଗୋଟେ ବିଗ୍ ସାଲ୍ୟୁଟ୍, ଥ୍ୟାଙ୍କ ୟୁ। ଆଣ୍ଡ ଆଗକୁ ଦେଖିବାକୁ ରହିଲା ଆଜ୍ଞା, କିଏ କେମିତିଆ କାମ କରୁଛନ୍ତି, ଆଉ ତାଙ୍କ ପଛରେ ବି ନୋକ ଅଛନ୍ତି ତାଙ୍କର ଭୁଲ ଚୁଲ ଧରିବା ପାଇଁ। ଆଉ ନୋକମାନେ ଯେମିତି ରାଜରାସ୍ତାକୁ ନ ଓହ୍ଲେଇବେ, ତାର ବ୍ୟବସ୍ଥା କରି ଯେମିତି ପଇସା ଉଠେଇଥିଲ ସେମିତି ତାର କିଛି ବ୍ୟବସ୍ଥାଟା କରିଦେବେ, ନହେଲେ ତ ଆପଣ ଜାଣିଛନ୍ତି ଯାହା କରିବେ ନୋକମାନେ ଆଉ।